ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ଚ୍ୟାନେଲକୁ। ଆଜି ଯାହା ଅପଡ଼େଟ୍ ଅଛି, ବହୁତ ଦୁଃଖର କଥା। ୱେଟିଂ ଲିଷ୍ଟ ପାଇଁ ଯେତେ ପିଲା ଲାଗିଥିଲେ, ୱେଟିଂ ଲିଷ୍ଟ ପାଇଁ ଆମେ ଯେତେ ସବୁ ପିଲା ଲାଗିଥିଲେ, ସବୁ ବ୍ୟର୍ଥ ହେଇଗଲା। ବଡ଼ ଦୁଃଖର ଖବର କି ୱେଟିଂ ଲିଷ୍ଟ ଆଉ ହେବନି। ମୁଁ ଦେଖେଇବି, ତାଙ୍କର ନୋଟିସ୍ ଆସିଛି। କ୍ଲିଅର ଭାବେ ତାଙ୍କର କହିବାର କଥା କି ସେ ୱେଟିଂ ଲିଷ୍ଟ ଆଗକୁ ଆଣିବେ ନାହିଁ। ୱେଟିଂ ଲିଷ୍ଟ ଆସିଲେ ତିନୋଟି ପ୍ରୋବ୍ଲେମ୍ ଲେଖିଦେଇଛନ୍ତି ଆଉ ସେଇଥିପାଇଁ ସେ ମନା କରୁଛନ୍ତି, ଆଉ ୱେଟିଂ ଲିଷ୍ଟ ଆସିବ ନାହିଁ। ଶୁଣିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, କେତେ ପରିଶ୍ରମ କଲା ପରେ, ଏତେ ଗ୍ରିଭାନ୍ସ ଦେଲା ପରେ ବି କୌଣସି ଫଳ ହେଲା ନାହିଁ। ସବୁଠାରୁ ବଡ଼ ଦୁଃଖର କଥା ଯେ ୟାର ବିକଳ୍ପ ସେ କିଛି ଦେଲେନି, କୌଣସି ବିକଳ୍ପ ଦେଲେନି। ୱେଟିଂ ଲିଷ୍ଟ ବିକଳ୍ପରେ କ'ଣ ହେଇପାରିଥାନ୍ତା? କୌଣସି ବିକଳ୍ପ ଦେଲେ ନାହିଁ। ଚାଲନ୍ତୁ, ନୋଟିସଟା ପଢ଼ିବା। ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଚାଲନ୍ତୁ ପଢ଼ିବା। ଏଠି ଦେଖନ୍ତୁ, Government of Odisha, General Administration and Public Grievance ଡିପାର୍ଟମେଣ୍ଟର ତରଫରୁ ଆସିଛି, ପଠାଯାଇଛି GAPG Department, Joint Secretary of Government। କ'ଣ ମେନସନ୍ କରିଛନ୍ତି ଦେଖିବା। ପ୍ରଥମ ପଏଣ୍ଟ ସେ କହିଛନ୍ତି, waiting list may keep a recruitment process open indefinitely and cause administrative complications। ମାନେ ଅଧିକ ସମୟ ପର୍ଯ୍ୟନ୍ତ, ବହୁତ ସମୟ ପର୍ଯ୍ୟନ୍ତ ଓପନ୍ ରହିବ ରିକ୍ରୁଟମେଣ୍ଟ ପ୍ରୋସେସଟା, ସେଇଥିପାଇଁ କହୁଛନ୍ତି। ଆଚ୍ଛା, ସେକେଣ୍ଡ କାରଣ ସେ କ'ଣ ଦେଇଛନ୍ତି? Disputes regarding merit, reservation, eligibility, validity। ମାନେ ଧର 20ଟା ପୋଷ୍ଟ ରହିଲା ୱେଟିଂରେ, 20ଟା ପୋଷ୍ଟ ୱେଟିଂରେ ରହିଲା, ମାନେ 20ଟା ଖାଲି ପୋଷ୍ଟ ରହିଲା, କେହି ଜଏନ୍ କଲେନି। ତା ପାଇଁ କେତେ ପୋଷ୍ଟ ସେ ଭ୍ୟାକେନ୍ସି ନେବେ? ଧର 200 ପୋଷ୍ଟ ନେଲେ କି 100 ପୋଷ୍ଟ ଭ୍ୟାକେନ୍ସି ନେଇଛନ୍ତି 20ଟା ପୋଷ୍ଟ ୱେଟିଂ ଫିଲ୍ଅପ୍ କରିବା ପାଇଁ। ଆଉ ଏଇ ଯେଉଁ 20ଟା ପୋଷ୍ଟ ଫିଲ୍ଅପ୍ ହେବ, ସେଟା ମେରିଟ୍ ଲିଷ୍ଟ ହେବ ନା ରିଜର୍ଭେସନ୍ ହେବ ନା ଏଲିଜିବିଲିଟି ନା ଭ୍ୟାଲିଡ଼ିଟି ହେବ? ଯାହାର ଏଜ୍ ହେଇଯାଉଥିବ, ତ ସେ କାହାକୁ ଦେବେ ଆ ଭିତରୁ? Waiting list may result in avoidable litigation and delay। ଆଚ୍ଛା, ୟା ମାନେ କିଏ ଯଦି କୋର୍ଟ ଫୋର୍ଟ, କିଏ କୋର୍ଟରେ କେସ୍ ଫେସ୍ କରିଦେଲା, ତା ପାଇଁ ଡିଲେ ହେଇ ହେଇ ଚାଲିବ। ତାଙ୍କର ସେକେଣ୍ଡ କାରଣ ଏଇଆ ଥିଲା। ଥାର୍ଡ଼ କାରଣ ଦେଖିବା ସେ କ'ଣ କହିଛନ୍ତି। ଥାର୍ଡ଼ କାରଣ କ'ଣ କହିଲେ? Recruitment rules, qualification or eligibility condition may change over time, making operation of an old waiting list legally and administratively difficult। ମାନେ ଯେଉଁ ବର୍ଷକୁ ବର୍ଷ ଚେଞ୍ଜ ହେଇଯାଉଛି, ଧର 2026ର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣ ୱେଟିଂ ଲିଷ୍ଟ ହେଲା କି 2027 ହେଲାଣି, ପ୍ରୋସେସ୍ ସରିଲା ବେଳକୁ ତ ତା କ୍ୱାଲିଫିକେସନ୍ ଚେଞ୍ଜ ହେଇଯିବ। ତ ସେଇଥିପାଇଁ ସେ କହୁଛନ୍ତି, କ୍ୱାଲିଫିକେସନ୍ ଚେଞ୍ଜ ହେଇଥିବ, ଏଲିଜିବିଲିଟି, କ୍ୱାଲିଫିକେସନ୍, ତାର କଣ୍ଡିସନ୍ ମେ ବି ଚେଞ୍ଜ ହେଇଯାଇଯିବ। ସେଇଥିପାଇଁ ଓଭର the time, ତ ସେଇଥିପାଇଁ ସେ କହୁଛନ୍ତି କି ଏଇଟା ହେଇପାରିବନି। ଏଇ ତିନିଟା କାରଣ ସେ ଦେଇଛନ୍ତି। ଆପଣମାନେ କମେଣ୍ଟରେ କହିବେ, ଆପଣ ସତରେ ଏଇ ଯେଉଁ କାରଣଟା ଭ୍ୟାଲିଡ଼? ୟାର କ'ଣ ବିକଳ୍ପ ନାହିଁ କୌଣସି? ୟାର କ'ଣ ବିକଳ୍ପ ନାହିଁ? ଆମେ ବିକଳ୍ପ ବିଷୟରେ ବି କଥା ହେବା, କିନ୍ତୁ ୟାର ଆକ୍ଚୁଆଲି କ'ଣ ବିକଳ୍ପ ନାହିଁ? ଭ୍ୟାଲିଡ଼ ପଏଣ୍ଟ ଗୁଡ଼ା ଦେଇଛନ୍ତି। ହଁ, ଯଦି ଆପଣଙ୍କର, ମୋର ଏଠି ମୋ ପଏଣ୍ଟ ଅଫ୍ ଭ୍ୟୁ ମୁଁ ରଖିବି କି ଯଦି ଆପଣଙ୍କର ୱେଟିଂ ଲିଷ୍ଟରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ସମୟ ପର୍ଯ୍ୟନ୍ତ ଓପନ୍ ହେଇକି ରହିବ, ଆପଣ ଜଲ୍ଦି ସରାଇବେନି କାହିଁକି? ଆପଣ କାହିଁକି ଜଲ୍ଦି ସରାଇବେନି ଯେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଭୁଲ ହେବ? ଆପଣଙ୍କ ପ୍ରୋବ୍ଲେମ୍ ଆପଣ ସରାନ୍ତୁ, ଆପଣଙ୍କ ମେନ୍ ପାୱାର ନିଅନ୍ତୁ। ସେଇଟା ଆପଣଙ୍କର ଡିପେଣ୍ଡ କରୁଛି ନା, ଆପଣ କେମିତି କାମ କରିବେ ଜଲ୍ଦି। ଠିକ୍ ଅଛି। ସେକେଣ୍ଡ ଜିନିଷ ରହିଲା reservation, eligibility and validity waiting list। ଏଇଟା ହେଉଛି ଯାହା ବି ପୋଷ୍ଟ ରହିବ, ଯିଏ ନମ୍ବର, ସିରିଏଲ୍ ନମ୍ବର ଅନୁସାରେ ତଳେ ଥିବ, ସିରିଏଲ୍ ନମ୍ବର ଅନୁସାରେ ତଳେ ଥିବ, ସେଇ ପାଞ୍ଚଟା ପିଲାଙ୍କୁ ଦିଆଯିବ। ଆଉ ଏଇଟା ଖାସ କରି ମେରିଟ୍ ଲିଷ୍ଟରେ ଦେବା, ମେରିଟ୍ ଲିଷ୍ଟ ଅନୁସାରେ ଦେବା ଉଚିତ। ଏଇଟା କେବଳ ମେରିଟ୍ ଅନୁସାରେ ହେବା ଉଚିତ। ମେରିଟ୍, ଯେଉଁ ମେରିଟ୍ ବେସିସ୍ରେ ଫାଇନାଲ୍ ରେଜଲ୍ଟ ବାହାରେ, ୱେଟିଂ ଲିଷ୍ଟରେ ବି ସେ ମେରିଟ୍ ଅନୁସାରେ ଦେବା ଉଚିତ। ଯେଉଁ 5ଟା କି 10ଟା, 20ଟା ପୋଷ୍ଟକୁ ଦେବା ଉଚିତ ମେରିଟ୍ ବେସିସ୍ରେ। ଯେଉଁ ମେରିଟ୍ ଲିଷ୍ଟ 5ଟା ରହିଲେ, ଲାଷ୍ଟକୁ ସେଇ ମେରିଟ୍ ହିସାବରେ ଦିଅନ୍ତୁ। ଧର ମୁଁ ଏଠି କହିବି, ଏଠି ଧର ମୁଁ କହିବି ଗୋଟେ ଏକ୍ଜାମ୍ପଲ୍, ୟୁଆର୍ରେ 5ଟା, ୟୁଆର୍, ଏସ୍ଇବିସିରେ ଏଠାରେ 2ଟା ପୋଷ୍ଟ ଭ୍ୟାକେନ୍ସି ରହିଗଲା ୱେଟିଂ ଲିଷ୍ଟରେ। ୟୁଆର୍ରେ ବି ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଲା ୱେଟିଂ ଲିଷ୍ଟରେ। ଯେଉଁଟା ଧର 900 ପୋଷ୍ଟ ଅଛି, 900 ପୋଷ୍ଟରୁ 896 ପୋଷ୍ଟ ଫିଲ୍ଅପ୍ ହୋଇଗଲା, ଆଉ ଚାରୋଟି ପୋଷ୍ଟ ଭ୍ୟାକେନ୍ସି ରହିଲା। ଠିକ୍ ଅଛି। ତ ଏଇ ଯେଉଁ 896 ପରେ ଯେଉଁ ଚାରିଜଣ ପିଲାଙ୍କର ସିରିଏଲ୍ ଥିବ, ଯେଉଁ ଚାରିଜଣ ପିଲାଙ୍କର ଆଇଦର you R category ହଉ, 897, 898, 899, 900। ଠିକ୍ ଅଛି। 897ରେ ଯଦି you R category ପିଲା ରହିବ, ତାକୁ ଦେଇଦିଅ। 898ରେ ଯଦି ଏସ୍ଇବିସି ପିଲା ରହିବ, ତାକୁ ଦେଇଦିଅ। 899 ଯଦି ଏସ୍ସି ପିଲା ରହିବ, ତାକୁ ୟୁଆର୍ କାଟାଗୋରୀ ଦେଇଦିଅ, କାରଣ ୟୁଆର୍ର ଦୁଇଟା ପୋଷ୍ଟ ଅଛି। ଆଉ 900ରେ ଯଦି ୟୁଆର୍ କାଟାଗୋରୀ ପିଲା ରହୁଛି, କିନ୍ତୁ ତା ପାଇଁ ଯେହେତୁ ପୋଷ୍ଟ ଏଠି ନାହିଁ ୟୁଆର୍ କାଟାଗୋରୀରେ, ତାହେଲେ ଆମେ ଫୋର୍ଥ ପିଲାଟାକୁ ଯାଇପାରିବା। ଯଦି ଫୋର୍ଥ ପିଲାର ଏସ୍ଇବିସି କାଟାଗୋରୀର ହେଇଥିବ କି ଏସ୍ସି ଏସ୍ଟି କାଟାଗୋରୀରେ ହେଇଥିବ, ସେମାନେ ଏଇ ପୋଷ୍ଟଟିକି ପାଇପାରିବେ। ଏଇଭଳିଆ ୱେଟିଂ ଲିଷ୍ଟ କରିପାରିବେ। କୌଣସି ଗୋଟେ ସଲ୍ୟୁସନ୍ ଦେଇପାରିବେ ନା ଦେଇପାରିବେନି, ମୋତେ କୁହନ୍ତୁ। ଏଥିରେ ଡିସ୍ପ୍ୟୁଟ୍ ହେବାର କ'ଣ ଅଛି? ଆପଣ ଏତେ ବଡ଼ ବଡ଼ ଆଇଏଏସ୍ ଅଫିସର ବସିଛନ୍ତି, ଗୋଟେ ଆଡ଼ମିନିଷ୍ଟ୍ରେସନ୍ ବି ଚଲାଉଛନ୍ତି, ଆପଣ ଏତିକି ସଲ୍ୟୁସନ୍ କାଢ଼ି ପାରୁନାହାନ୍ତି? ଏଇଟା ଗୋଟେ କମ୍ପିଟେଟିଭ୍ ସେକ୍ଟରରେ ଗୋଟେ ରିଭଲ୍ୟୁସନ୍ ଭଳି ହେଇଥାନ୍ତା, ଯଦି ଆପଣମାନେ କୌଣସି ସଲ୍ୟୁସନ୍ କାଢ଼ିକି ଦେଇଥାନ୍ତେ ଆଟଲିଷ୍ଟ। କୌଣସି ସଲ୍ୟୁସନ୍ ନାହିଁ। ଏଇ ତିନିଟା ପଏଣ୍ଟ ଦେଇଦେଇକି ଆପଣଙ୍କୁ ଆମକୁ ଆମକୁ ନା ଡାଇରେକ୍ଟ କରିଦେଲେ, ବୁଝିଲେ? ଥାର୍ଡ଼ ପଏଣ୍ଟ ସେ କ'ଣ ଦେଲା? ଥାର୍ଡ଼ ପଏଣ୍ଟ ଦେଇଛି କି recruitment rules, qualification, eligibility condition may be very change। ଆଚ୍ଛା, ତୁମେ ଲେଟ୍ କାହିଁ କରେଇବ? ତୁମେ ଲେଟ୍ କରେଇବ କାହିଁକି ନା ଏତେ ଲେଟ୍ ହେଇଯିବ ଯେ କ୍ୱାଲିଫିକେସନ୍ ଚେଞ୍ଜ ହେଇଯିବ। ଫିର୍ ବି ଯଦି କ୍ୱାଲିଫିକେସନ୍ ବି ଚେଞ୍ଜ ହୁଏ, ଧର 2026ରେ ଧର ପିଓ ଜଣେ ଦେଲା, ପିଓରେ 2025ରେ, 2025 ଜଣେ ପିଓ ଦେଲା, ସେଥିରେ +2 କ୍ୱାଲିଫିକେସନ୍ ଅଛି। 2026 ବେଳକୁ ପିଓରେ +3 କ୍ୱାଲିଫିକେସନ୍ ରହିଯାଉଛି। ସେ +2ରେ ଯଦି କ୍ୱାଲିଫିକେସନ୍ ଯଦି ହେଲା, ୱେଟିଂ ଲିଷ୍ଟ ହେଲା, ସେଇଥିରେ ହିଁ ଯିବ ନା? ଆଉ +3ରେ ଯଦି 2026ର ୱେଟିଂ ଲିଷ୍ଟ କାହିଁକି ସିଏ ଯିବ? 2025ର ୱେଟିଂ ଯଦି ରହିଲା, ସେ ଯଦି କ୍ୱାଲିଫିକେସନ୍ ତାର +2 ଥିବ, 2025 ରିକ୍ରୁଟମେଣ୍ଟ ସୁଦ୍ଧା ସିଏ ଜଏନିଂ କରିବ। ସିଏ 2026ର ଯଦି ରିକ୍ରୁଟମେଣ୍ଟ ଅନୁସାରେ, ତାର ନୋଟିଫିକେସନ୍ ଅନୁସାରେ, ତାର ଏଲିଜିବିଲିଟି ଅନୁସାରେ ଯଦି 2026ରେ ୱେଟିଂରେ ରହୁଛି, ତ 2026 ରିକ୍ରୁଟମେଣ୍ଟ ଅନୁସାରେ ଯିବ। ଏଇଟା କ'ଣ କି ତ ଆପଣ କହିଲେ ଯେ ୱେଟିଂ ଲିଷ୍ଟରେ ଏଲିଜିବିଲିଟି କଣ୍ଡିସନ୍ ଇଏ, ମୋତେ ଏ ତିନିଟା ଭିତରେ କେଉଁଟା ବି ସୁଇଟେବୁଲ୍ ଲାଗୁନି। ଆପଣଙ୍କୁ ଯଦି ଲାଗୁଛି, ଆପଣ କମେଣ୍ଟ ସେକ୍ସନ୍ ଜଣାଇବେ। ଆକ୍ଚୁଆଲି କ'ଣ ୟାର ସଲ୍ୟୁସନ୍ ନାହିଁ ନା ନା କେବଳ ଏମାନେ କିଛି ଭ୍ୟାକେନ୍ସି ରଖିବେ, ହେଲା, ଇଲେକ୍ସନ୍ ଆସିଲେ ଦେବେ, କାଢ଼ିଦେବେ, ପୁଣି ୱେଟିଂ ଲିଷ୍ଟରେ ବହୁତ ଯେଉଁ ପୋଷ୍ଟ ରହୁଛି ଓଭରଲାପିଂ ଅନୁସାରେ, ସେ ପୁଣି ଇଲେକ୍ସନ୍ ବେଳକୁ କିଛି ପୋଷ୍ଟ କାଢ଼ିକି ରଖିବେ? ଇଏ ତ ଗୋଟେ ଇଏ ଗୋଟେ ଜିନିଷ ସମ୍ଭବ ହୋଇପାରେ। ନହେଲେ ସେ ଚାହୁଁଛନ୍ତି କି ଟୋଟାଲ ରିକ୍ରୁଟମେଣ୍ଟ ଫୁଲ୍ ନେଇ ନ ହୋଇଯାଉ। ଫୁଲ୍ ହେଇଗଲେ ପୁଣି କାଢ଼ିବେ କେମିତି? ପୁଣି ଇଲେକ୍ସନ୍ ବେଳକୁ କାଢ଼ିବେ କେମିତି? କେଉଁଠୁ ଆଣିବେ ପୋଷ୍ଟ? କିଛି କିଛି ରହିଯାଉ। ଆଉ କ'ଣ ଭାବୁଛନ୍ତି ଆପଣ? ଆଉ କ'ଣ କେବଳ solution not interested, not interested ଦେଇଦେଲେ, ଯିଏ ଯଦି ନ ମାନିଲା, not interested ଇଏଟା ଦେଲାନି, not interested option ଦେଲାନି, ଯେଉଁ ପିଲା ଯଦି ଚାହିଁବ ସେ ନ ଦେଲାନି, ସେଠି କ'ଣ ହେବ? ସେଠି ମେରିଟ୍ ଇଫେକ୍ଟ ପଡ଼ିବନି? ଆରେ, ୱେଟିଂ ଲିଷ୍ଟ ସବୁଠାରୁ ବେଷ୍ଟ ହେଇଥାନ୍ତା। ଏମାନେ ଗୋଟେ ଅଲଗା ରିଜନ୍ ଦେଖେଇ ଦେଇକି ଡାଇରେକ୍ଟ ମନା କରିଦେଲେ, ବୁଝିପାରିଲେ? ଏଇଟା ଜେନ୍ୟୁନ୍ କାରଣ ନୁହେଁ, ସତ କଥା। ୟାର ବିକଳ୍ପ ନିହାତି ହେବା କଥା। ବିକଳ୍ପ ଅଛି, ବହୁତ ବିକଳ୍ପ ଅଛି। କୌଣସି ଏମିତି ପ୍ରୋବ୍ଲେମ୍ ଅଛି, ଆପଣ ଯଦି ଜାଣିଥିବେ, କୌଣସି ଏମିତି ପ୍ରୋବ୍ଲେମ୍ ଅଛି ଯାହାକି ସମାଧାନ ନାହିଁ ତା'ର? ଆପଣଙ୍କୁ କ'ଣ ଲାଗୁଛି ସମାଧାନ? ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆମେ ପ୍ରୟାସ କରିବା ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତ ଷ୍ଟୁଡେଣ୍ଟକୁ ପହଞ୍ଚାଇବା ପାଇଁ ଏବଂ ଆଡ଼ମିନିଷ୍ଟ୍ରେସନକୁ ବି ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବା। ସଲ୍ୟୁସନ୍ ଦିଅନ୍ତୁ, ଭାଲିଡ଼ ସଲ୍ୟୁସନ୍ କ'ଣ ହେଇପାରିବ ଆକ୍ଚୁଆଲି? ଏତିକି ଥିଲା ଅପଡ଼େଟ୍। ମନ ଏ ଖବରଟି ଶୁଣିକି ଆକ୍ଚୁଆଲି ମନ ଦୁଃଖ। ଏତିକି ଥିଲା ଆଜି ଅପଡ଼େଟ୍। ପୁଣି ନେକ୍ସଟ ଅପଡ଼େଟ୍ରେ ଆସିବି। ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଏଇ ଭିଡ଼ିଓଟା। ସମସ୍ତେ କମେଣ୍ଟ ଯେମିତି କରନ୍ତୁ। ସଲ୍ୟୁସନ୍ କିଛି ବାହାରିଲେ ଆମେ ପୁଣି ଗ୍ରିଭେନ୍ସ ଦେବା। ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଅପଡ଼େଟ୍ରେ।